ଲଗାର ଯାତ୍ରା ପ୍ରିମିୟର ଆରେ ଲଗ୍ନ ମେଳ କରି ଯାଉଛି ହାତ ଗଣ୍ଠି ପଡିବ ବାପା ମୁଁ ଜଣକୁ କଥା ଦେଇଛି ନନ୍ଦିନୀର ବାହାଘର ଭାଙ୍ଗି ଗଲ ହାତ ଗଣ୍ଠି ପଡିବ ପ୍ରଥମ ଥର ଟିଭି ପରଦାରେ ସେ ତମ ଆଖିରେ ଲୁହ ଦେବାକୁ ଚେଷ୍ଟା କରିବ ନା ରାଜ ମୁଁ ତାକୁ ଏମିତି ମାରିଦେବି चॉकलेट रंगमंच सुपरहिट यात्रा शुक्रवार राति 8:00 केवल अलंकार रे।